ମା ମାମା କଣ ହଉଛି ଏଠି? ଏଟା ଖେଳିବା ଜାଗା, ଖେଳିବା ଜାଗା। ସବୁ ଉପାଡ଼ି ଗଛଟା ହଉଛି। वेलकम बैक टू माय यूट्यूब चैनल मु संध्या। तो आपण माने केंती अछंदी? भलरे भी थांतु, मु भी भलरे अछि। तो आज आमे जाऊ छु लुगा किनबा पय। तो चलंत देखिबा आमे गोठी लुगा किनबा पय जाऊ छु, आउ केंती सब लुगा सेठी मिलुची, आउ केते सब लुगा आमे किन के आनु छु, से सबर वीडियो म आपण मन को देखैबी। तो चलंत आमे देखिया से सब लुगा कोठी आमे किनिया को जाऊ छु। देखो ये के सारा लुगा पूरा गोदाम स्टार्टिंग हो अढ़ स्टार्टिंग हुए अढ़ू आप पचास हजार भितर भी लुगा ये अच्छी पाट शाढ़ी भी ये मिले भल सब प्रकार जिन ये मिले तुम जिते टे कह डेस भी देखे नापी देख यहाँ हूँ आम घर ठार घंटे लगुच कम दाम टे मिले तो भल लुगा भी ये मिले तो आम ये आसचु ना ନବ କି ହଁ ନିଅ
ଖାଇବାରେ କିଣିକି ନିଅ ଆଉ ନିଅରେ କିଣିକି ଆଉ ସବୁ ପାଟ ଶାଢ଼ୀ ସବୁ ପାଟ ଶାଢ଼ୀ ସବୁ ଥୁଆ ହେଇଛି ଶେରୱାନ ଦେଖନ୍ତୁ ଏସବୁ ଶେରୱାନ ଥୁଆ ହେଇଛି ଆଉ ସବୁ ଲୁଙ୍ଗି ଗାମୁଛା ଏସବୁ ଠାକୁରଙ୍କ ଶାଢ଼ୀ ବୋଧେ ଲାଗୁଛି ହଁ ଏସବୁ ଠାକୁରଙ୍କ ଲୁଗା ଦେଖନ୍ତୁ ସବୁ ଠାକୁରଙ୍କ ଲୁଗା ଥୁଆ ହେଇଛି ଏସବୁ ଠାକୁରଙ୍କର ସବୁ ଜିନିଷ ଏଠି ସବୁ ଥୁଆ ହେଇଛି ଏଠି ସବୁ ଟାଉଲ ବଗେରା ୱାଓ କେତେ ସୁନ୍ଦର ଶାଢ଼ୀ ହେଇଛି ଏଇଟା ବଢ଼ିଆ ଲାଗୁଛି ଏଇଟା ମୋତେ ଟିକେ ଭଲ ଲାଗୁଛି କାହିଁକି ଦେଖିଦେବା ଟିକେ ୱାଓ ସାରୁ ପ୍ରିଣ୍ଟ ହେଇଛି ୟେଲୋ କଲର୍ଟା ବି ବହୁତ ବ୍ଲେଜିଂ କହୁଛୁ ଓ ମାଇ ଗଡ୍ ଏଇଟା ବଢ଼ିଆ ଲାଗୁଛି ନା ଦେଖିଲ ଆର ରେଟ୍ କେମିତି କ'ଣ ଅଛି କେଉଁଠି ରେଟ୍ ଦେଖନ୍ତୁ ଏଠି କେତେ ବଢ଼ିଆ ବଢ଼ିଆ ପାଟ ଶାଢ଼ୀ ଥିଲା ଓ ମାଇ ଗଡ୍ ମୋତେ ଦେଖିପାରୁନି ସବୁଗୁଡ଼ା ମୋତେ କାହିଁକି ଏଇଟା ହେଉଛି ଏପଟେ ସବୁ ସୂତା କଟନ ଲୁଗା ସବୁ ଏପଟେ ସବୁ ଥୁଆ ହେଇଛି ଆଉ ସବୁ ପାଟ ଶାଢ଼ୀ ସବୁ ଥୁଆ ହେଇଛି ଆପଣ ଦେଖିଲେ ଦେନ୍ ଏଇଟା ବି ଗୋଟେ ରୁମ୍ ଯେ ସବୁ କଟନ ଲୁଗା ସବୁ ଥୁଆ ହେଇଛି ଏଠି ଏଇଟା ହେଉଛି ତାଙ୍କ ଦୋକାନଟା ଆପଣମାନେ ଦେଖିଲେ କେମିତି ଲାଗୁଛି କହିବେ ସବୁ ମନ ଷ୍ଟାଇଲିସ୍ ଦେଖନ୍ତୁ ଏଇଟା ହେଉଛି ସେଇ ଦୋକାନ ଯେଉଁଠିକି ଆମେ ଆସିଥିଲୁ ଏଇଟା ହେଉଛି କଳାପଥର ମାର୍କେଟ ଭିତରେ ଏଇ ଦୋକାନଟା ଏଠି ଭଲ ସବୁ କମ୍ ଦାମ୍ରେ ବି ଭଲ ଲୁଗା ମିଳୁଛି ପୁରା ଗୋଦାମ କରିବାକୁ ଅଛି ଆଉ ଆମର ଏବେ ଲୁଗା ଫୁଗା ସବୁ କିଣା ସରିଲା ଆମେ ଏବେ ଯାଉଛୁ ଘରକୁ ଲସି ଦୋକାନରେ ପହଞ୍ଚିଗଲୁ ବସି ଲସି ପିଇବେ ପାଇଁ ଆସୁ ଆସୁ ବାଟରେ ଆମ ଗାଡ଼ିର ତେଲ ସରିଗଲା
ମା ସବୁ ଲୁଗା ଉପରେ ମୁହଁ ଦେଖାଅ ଦେଖାଅ ନା ଭିଡ଼ ଭୁବନେଶ୍ୱର ମାଙ୍କ ପାଇଁ ଆଣିଛି ଭଲ ଲାଗୁନି ସମ୍ବଲପୁର ଟାଇପ୍ ରହିଛି ଏଥିରୁ ଗୋଟେ ସୁଜି ଦିଏ ଆଣିଛି ଜାଣ ଶାଶୁଙ୍କ ପାଇଁ ଭଲ ଲାଗୁନି ଲୁଗା ଗୁଡାକ ଆଗ ଲୁଗା ଅପେକ୍ଷା ଏଇ ଲୁଗା ଗୁଡା ଭଲ ଲାଗୁନି ଏଇଟା ଗୋଟେ ଆଠ ଖଣ୍ଡ ପରା ଏଥିରେ ଥିବ ଏଥିରେ ଥିବ ଦେଖୁନ କାଢୁନୁ ତଣ୍ଟିରେ ଲାଗୁଛି କାନ୍ଦୁଛି ତଣ୍ଟିରେ ଲାଗୁଛି ଆଉ ଉପର ଉପରେ ଦେଇ ଚାଲିଛି ଭଲ ନି ଗାଇସ୍ ଆପଣମାନେ ତ ଦେଖିଲେ ଆମେ କେମିତି ଲୁଗା କିଣିବାକୁ ଯାଇଥିଲୁ ଆଉ ସେ ଦୋକାନଟା ବହୁତ ଭଲ ସେଠି ସବୁ ପ୍ରକାର ବି ଲୁଗା ସେଠି ମିଳେ ଆଉ ସେଠି ବହୁତ କମ୍ ରେଟ୍ରେ ବି ଭଲ ଲୁଗା ମିଳେ ତ ସେଠି ସେ ଦୋକାନଟା ଆଟଲିଷ୍ଟ ମୁଁ ଜାଣିବାରେ ସେଇଟା 30 ବର୍ଷ ହୋଇଗଲାଣି ତ ସେଠି ଭଲ ବେପାର ବି ଭଲ ତା'ର ହେଉଛି ଆଉ ସେଠି ବହୁତ ସାରା ଲୁଗା ଯାଉଛନ୍ତି ଯଦି ଆପଣ ଯିବାକୁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଆମେ ବି ସଦାବେଳେ ସେଇଠୁ ହିଁ ଲୁଗା ଆଣୁ କାରଣ ସେଠି ଟିକିଏ ଭଲ ଲୁଗା ମିଳେ ଆଉ ଟିକିଏ ରେଞ୍ଜ ବି ଭଲ ସେଠି ମିଳେ ତ ସେଥିପାଇଁ ଆମେ ସେଇଠୁ ଲୁଗା ଆଣିଲୁ ତ ଆପଣମାନେ ତ ଦେଖିଲେ ଆମେ କେଉଁ ସବୁ ଲୁଗା ଆଣିଥିଲୁ ଆଉ ଆପଣମାନେ ତ ସବୁ ଦେଖେଇଲେ ସେଠି ସବୁ କେଉଁ କେଉଁ ଲୁଗା ମିଳୁଛି ସେଠି ସବୁ ପ୍ରକାର ଲୁଗା ମିଳୁଛି ଠାକୁରଙ୍କ ପାଇଁ ଲୁଗା ମିଳୁଛି ବାଟ ଶାଢ଼ୀ ହେରିକା ବି ମିଳୁଛି ଆଉ ଏମିତି ବାହାଘରିଆ ଲୁଗା ସବୁ ପ୍ରକାର ଲୁଗା ମିଳୁଛି ତ ଆପଣମାନେ ସବୁ ଦେଖିଲେ ଆଉ ଆମେ କେଉଁ ଲୁଗା ଆଣିଲୁ ଆଉ ଆପଣମାନେ ତ ଦେଖେଇଲେ କୋଲାପୁରରେ ସେଠି ଲୁଗା ବି ଅଛି ତ ଭାବୁଛି ଆଜି ଭିଡ଼ିଓଟା ମୁଁ ଏଇଠି ରଖୁଛି ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ ଭିଡ଼ିଓରେ ତ ସେପଟେ ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତାହେଲେ ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ତ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ ଭିଡ଼ିଓରେ ତ ସେ ପର୍ଯ୍ୟନ୍ତ ବାଏ।